ନମସ୍କାର, ମୁଁ ସନ୍ତୋଷ, ଜଣେ ସମାଜସେବୀ। ମୁଁ କେବେ ଭିଡ଼ିଓ କରେନି, କିନ୍ତୁ ଆଜି ଏକ ଏମିତି ଭିଡ଼ିଓ ଦେଖିଲି ଯେ ଭାବିଲି ଭିଡ଼ିଓଟା କରିବା ନିହାତି ଆବଶ୍ୟକ। ଓଡ଼ିଶାବାସୀଙ୍କୁ ଜଣାଇଦେବା ଆବଶ୍ୟକତା ଅଛି। ଜଣେ ବାପା ଆଉ ମା, ଯେତେବେଳେ ଆମେ ଛୁଆ ଥାଉ, ନିଜେ ନ ଖାଇ ନ ପିଇ ଆମକୁ ଖାଇବାକୁ ଦେଇଛନ୍ତି। ମା 10 ମାସେ 10 ଦିନ ଗର୍ଭରେ ରଖି ଆମକୁ ଜନ୍ମ ଦେଇଛନ୍ତି। ହେଲେ ଆମେ ସେ ମା ପ୍ରତି ଅନ୍ୟାୟ କରିବା କ'ଣ ପାଇଁ? ଆପଣମାନେ ଜାଣିଥିବେ, କିଛି ଦିନ ହେଲା ଭିଡ଼ିଓ ଗୋଟେ ଭାଇରାଲ ହେଉଛି। ପୁଅ ବୋହୂ ମିଶିକି ନିଜ ମାଆକୁ, ବାପାକୁ, ମାଆକୁ ବାଡ଼ଉଛନ୍ତି। ବହୁତ ଦୁଃଖ ଲାଗିଲା ଦେଖିକି। ଯେଉଁ ମା ନିଜେ ନ ଖାଇ ନ ପିଇ ସେ ପୁଅକୁ ଖୁଆଇଛି, ସେ ଯିଏ ବି ବୋହୂ ଆସୁ, ତାର ବି ଗୋଟେ ମା ଅଛି। ତା ମାଆକୁ ସେ, ତା ମା ତାକୁ ଜନ୍ମ ଦେଇନି ନା ନ ଖାଇ ପିଇ ତାକୁ ଖୁଆଇନି? କେମିତି ତା ଶାଶୁ ଉପରେ ଅତ୍ୟାଚାର ଏଭଳି କରୁଛି? ଯଦି ନିଜ ମା ପ୍ରତି ଏଇଭଳି ଅତ୍ୟାଚାର ହୁଅନ୍ତା, କେବେ ସହିପାରନ୍ତୁ? ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ସେ କେଉଁ ଟାଇପ୍ର ମାଆକୁ ବାଡ଼ଉଛନ୍ତି। ଦେଖାଯାଉଛନ୍ତି ଶିକ୍ଷିତ ଘର ଲୋକ। ଶିକ୍ଷିତ କରିଛି କି ସେଇ ବାପା ମା କି? ହେଲେ ସେଇ ଝିଅ କଥାରେ ପଡ଼ି ସେଇ ବାପା ମାଆକୁ, ସେ ମାଆକୁ ମାରୁଛୁ। ଆଠାରୁ ବେଲଜ୍ଜା କଥା ତୋ ପ୍ରତି କିଛି ନୁହେଁ। ମାନେ ଆଠାରୁ ବେଲଜ୍ଜା କଥା କିଛି ନୁହେଁ। ଯଦି ସ୍ତ୍ରୀ ବୁଦ୍ଧିରେ ପଡ଼ି ବାପା ମାଆକୁ ବାଡ଼େଇବୁ, ତାକୁ ଖାଇବାକୁ ଦବୁନୁ। ଆମେ ଯେତେବେଳେ ଛୋଟ ଛୁଆ ଥାଉ, ଏବେ ବର୍ତ୍ତମାନ ସେ ବୁଢ଼ୀ ମା ସେଇଆ। ଆମେ ଯେତେବେଳେ ଛୁଆ ଥାଉ, ବାପା ମା ଆମର ସାହାରା ହୁଅନ୍ତି। ହେଲେ ଯେତେବେଳେ ବାପା ମା ବୁଢ଼ା ହୁଅନ୍ତି, ସେତେବେଳେ ଆମେ ତାଙ୍କର ସାହାରା ହେବା ଆବଶ୍ୟକତା ଅଛି। ସେଟା ବୁଝିବା ଦରକାର। ନିଜର ବି ପୁଅ କି ଝିଅ ଥିବ, ନିଜ ପୁଅ ଝିଅର ସାହାରା ତୁ ଏବେ ନାହୁଁ? ଯଦି ନାହୁଁ, ତାହେଲେ ସେଇଟା ବୁଝିପାରିବୁନି କେବେ। ଆଉ ଭଗବାନ ଯଦି ବି କିଛି ଦେଇନାହାନ୍ତି, ଭାବୁଛି ନ ଦେବାଟା ଆବଶ୍ୟକତା ଅଛି, ନ ଦେବାଟା ଠିକ୍। ତମ ଭଳି ବେଲଜ୍ଜା ଲୋକ ଏ ସମାଜ ପ୍ରତି, ସମାଜରେ ରହିବାର ଆବଶ୍ୟକତା ନାହିଁ। ସେ ଗାଁ ଲୋକ ଯୋଉଠି ଅଛି, ସେ ଗାଁ ଲୋକ ତାଙ୍କୁ ଘର ମାନେ ତଡ଼ି ବାହାର କରିଦେବା କଥା। ସେ ଯାହା ନାଁରେ ଥାଉ, ସେ ଯିଏ ଥାଉ। ମୁଁ ଆପଣମାନଙ୍କ ଠାରୁ ଏତିକି ଆଶା କରିବି, ସେ ପୁଅ ପାଖରେ ଭିଡ଼ିଓ ପହଞ୍ଚିବା ସହିତ ଯେପରି ସେ ବାପା ମା, ବାପା ତ ନାହାନ୍ତି ବୋଧେ ତାଙ୍କର, ମା, ମାଙ୍କ ପ୍ରତି ନ୍ୟାୟ ନିହାତି ଆବଶ୍ୟକତା। ଯେପରିକି କୌଣସି ପୁଅ ତା ମା ବାପା ପ୍ରତି ଅନ୍ୟାୟ କରିବ ନାହିଁ କି ବାଡ଼େଇବ ନାହିଁ। ଯୋଉ ଟାଇମରେ ତମେ ଖାଇବାକୁ ଛୁଆ ପାଉନଥିଲେ, ସେଇ ଟାଇମରେ ବାପା ମା ଦଉଥିଲେ। ଏବେ ତମେ ଯେମିତି ପାଠ ପଢି ବଡ଼ ମଣିଷ ହେଲ, ସେଇ ଟାଇମ ଯେତେବେଳେ ବାପା ମାର ଆବଶ୍ୟକତା ଅଛି, ସେଇ ଟାଇମରେ ସ୍ତ୍ରୀ ବୁଦ୍ଧିରେ ବାପା ମାକୁ ବାଡ଼ଉଛ। ଛି। ମୁଁ ଆପଣମାନଙ୍କୁ ଆଉ କିଛି ନ କହି ରହୁଛି। ଯଦି ପାରିବେ, ସେ ମା ପ୍ରତି ହୋଇଥିବା ଅନ୍ୟାୟକୁ ନ୍ୟାୟ ଦେବେ ଏବଂ ସେ ମାକୁ ତୁରନ୍ତ ବୃଦ୍ଧାଶ୍ରମକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ। ଯଦି କେହି ବାପା ମା, ଯଦି କେହି ବୃଦ୍ଧାଶ୍ରମ କଣ୍ଟାକ୍ଟରେ ନାହାନ୍ତି, ତାହେଲେ ମୋ ସହିତ ଏଇ ଭିଡ଼ିଓ କମେଣ୍ଟରେ ଯୋଗାଯୋଗ କର ସେଠିକାର ଲୋକ, ଆମେ ନିହାତି ଭାବରେ ତାଙ୍କୁ ଏକ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କରିବୁ। ଏତିକି କହି ରହୁଛି, ନମସ୍କାର।